नमस्कार मध्यान खबर को स्वागत प्रथमे जस्टिस एनवी रमना करमना देशर परवर्त सीचआई को सुपारिश को राष्ट्रपति मोहर आसिश्र दायित्व ग्रहण जस्टिस एनवी रमना विजेपि प्रतिष्ठा दिवस विरोधी उपर वर्षिले प्रधानमंत्री दलर मिशन नुहे निर्वाचन जितना लोकों हृदय जित अचान विश्वास वरिष्ठों अवदान को मन पक भुवनेश्वर सिलिकन शिक्षानुषानक सिल बीएमसी कोविड कटका उल्लंघन अभोगे परवर्त आदेश सिल पूर्व जारी कारण दर्शा नोटिस सतोषजनक उत्तर दे पार शिक्षानुषान को करतृप कोरोना संक्रमण पर कटका कड़ा कला पुरी प्रशासन पांच राज्यर पर्यटकों पर पूरी में कटका प्रवेश बातरी घंटे आरटीपीसीआर नेगेटिव रिपोर्ट आवश्यक उभय डोज टीका नहीं पुरी अनुमति ରାଜ୍ୟରେ ଡରାଉଛି କରୋନା ସ୍ଥିତି ଗତ ଚବିଶ ଘଣ୍ଟାରେ ପାଞ୍ଚଶହ ଅଠାଅଶୀ ପଜିଟିଭ୍ ଖୋର୍ଦ୍ଧାରୁ ସର୍ବାଧିକ ଶହେ ପାଞ୍ଚ ଆକ୍ରାନ୍ତ ଆଜି କରୋନା ସ୍ଥିତି ନେଇ ରାଜ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ ଦିଲ୍ଲୀରେ ଆଜିଠୁ ଏପ୍ରିଲ ତିରିଶ ଯାଏଁ ଲାଗୁ ହେବ ରାତ୍ରିକାଳୀନ କର୍ଫ୍ୟୁ ପ୍ରତିଦିନ ରାତି ଦଶରୁ ଭୋର ପାଞ୍ଚଟା ଯାଏଁ ଜାରି ରହିବ କଟକଣା

ଭାରତୀୟ ଜନତା ପାର୍ଟିର ଏକଚାଳିଶତମ ପ୍ରତିଷ୍ଠା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶର ବିଜେପି ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ କହିଛନ୍ତି ଆଜି ଦଳର ଏକଚାଳିଶ ବର୍ଷର ଗୌରବମୟ ଯାତ୍ରା ସମାପ୍ତ ହୋଇଛି ସେବା ଓ ନିଷ୍ଠା ସହିତ ଏକ ଦଳ କିପରି କାର୍ଯ୍ୟ କରେ ଏହି ଏକଚାଳିଶ ବର୍ଷ ଏହାର ସାକ୍ଷୀ ଅଟେ ସେ କହିଛନ୍ତି ଆମର କାର୍ଯ୍ୟଶୈଳୀ ହେଉଛି ଯେ ଆମେ କାହାଠାରୁ ଦୂରେଇ ଯାଉନାହୁଁ ଆମେ ସମସ୍ତଙ୍କ ଆବଶ୍ୟକତା ଉପରେ ସମ୍ବେଦନଶୀଳ ଭାବରେ କାର୍ଯ୍ୟ କରୁଛୁ ଏହାସହ ପ୍ରଧାନମନ୍ତ୍ରୀ କୃଷକଙ୍କ ପ୍ରସଙ୍ଗ ଉଠାଇ କହିଛନ୍ତି ଯେ କ୍ଷୁଦ୍ର କୃଷକମାନେ ପୂର୍ବ ସରକାରଙ୍କ ପ୍ରାଥମିକତା ଦେଇନାହାନ୍ତି କିନ୍ତୁ କ୍ଷୁଦ୍ର ଚାଷୀଙ୍କ ଉନ୍ନତି ପାଇଁ ଆମ ସରକାର ଅନେକ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏହି କ୍ରମରେ ସେ ଫସଲ ବୀମା ଯୋଜନା ଅନ୍ତୋଦୟ ଯୋଜନା ଇତ୍ୟାଦି ବିଷୟରେ ଉଲ୍ଲେଖ କରିଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି ଦଳର ପ୍ରତିଷ୍ଠା ଦିବସ ଉଣେଇଶହ ଅଶୀ ମସିହାଠାରୁ ପ୍ରତିଷ୍ଠା ଦିବସ ପାଳନ କରିଆସୁଛି ଏହି ଅବସରରେ ପାର୍ଟି କାର୍ଯ୍ୟାଳୟରେ ପାର୍ଟି ପତାକା ଉତ୍ତୋଳନ କରାଯାଇଥିଲା ପତାକା ଉତ୍ତୋଳନ ପରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଶୁଣିଥିଲେ ସବୁ ନେତା ଓ କର୍ମୀ ରାଷ୍ଟ୍ରବାଦ ଓ ରାଷ୍ଟ୍ରୀୟ ଏକତା ଗଣତନ୍ତ୍ର ମୂଲ୍ୟବୋଧ ଭିତ୍ତିକ ରାଜନୀତି ଗାନ୍ଧିବାଦ ଦୃଷ୍ଟିକୋଣ ଉପରେ ଆଧାରିତ ସାମାଜିକ ଓ ଆର୍ଥିକ ସମତା ସକାରାତ୍ମକ ପନ୍ଥା ନିରପେକ୍ଷତାକୁ

ସାଢ଼େ ଚାରି କୋଟି ଓଡ଼ିଆ ଲୋକଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଭାରତୀୟ ଜନତା ପାର୍ଟିକୁ ଯେଉଁଭଳି ଭାବରେ ଓଡ଼ିଶାର ଜନସମର୍ଥନ ମିଳୁଛି ଇଏ ଉତ୍ସାହଜନକ ଏବଂ ଏହା ଫଳରେ ଉତ୍କଳ ଜନନୀର ସେବା କରିବା ପାଇଁ ଆମକୁ ସମସ୍ତଙ୍କୁ ଏକ ସୁଯୋଗ ପ୍ରଦାନ କରିଛି ଏବଂ ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ହୁଅନ୍ତୁ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ ସେମାନଙ୍କର ଯୁଗାନ୍ତକାରୀ ଦେଶୋପଯୋଗୀ ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହୋଇଛି ତା ଫଳରେ ସମଗ୍ର ଭାରତବର୍ଷ ଆଜି ବିଶ୍ୱରେ ଏକ ସୌଭାଗ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ବିଶ୍ୱବାସୀଙ୍କ ଆଗରେ ନିଜକୁ ପ୍ରସ୍ତୁତ କରିପାରିଛି ଏହା ଆମ ସମସ୍ତଙ୍କୁ ଗର୍ବ କରୁଛି ଭାରତୀୟ ଜନତା ପାର୍ଟିର ଯେଉଁ ମୂଳ ବିଚାର ନେସନ୍ ଫାଷ୍ଟ ଦେନ୍ ପାର୍ଟି ଦେନ୍ ସେଲଫ ଇଏ ପ୍ରମାଣିତ କରିଛି ଆଗାମୀ ଦିନରେ ଜନତାଙ୍କର ଓଡ଼ିଶାବାସୀଙ୍କର ଜନସମର୍ଥନ ପାଇଲେ ନିଶ୍ଚିତ ରୂପେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରି ପୂର୍ବ ଭାରତରେ ପ୍ରତିଷ୍ଠା କରିବା ପାଇଁ ଆଜି ଦିନରେ ସମସ୍ତ କର୍ମକର୍ତ୍ତାମାନଙ୍କ ଇଏ ସଂକଳ୍ପର ଦିନ ହେଉ ଏହା ଆଶା କରୁଛି ଦେଶରେ ପୁଣି ବଢ଼ିବାରେ ଲାଗିଛି ଦୈନିକ କରୋନା ମାମଲା ଗତ ଚବିଶ ଘଣ୍ଟାରେ ସାରା ଦେଶରେ ଚିହ୍ନଟ ହୋଇଛନ୍ତି ଛୟାନବେ ହଜାର ନଅଶହ ବୟାଅଶୀ ନୂଆ ଆକ୍ରାନ୍ତ এই আক্রান্ত মিসাই দেশের মোট সংক্রমিত সংখ্যা এক কোটি ছবিশ লক্ষ ছয়াশি হাজার অনচাশক বৃদ্ধি পাইছে। গত 24 ঘন্টায় করোনার আরোগ্য লাভ করেছেন আজ ছয়ানবেশ সংক্রমিত। দেশের মোট সুস্থ সংখ্যা এক কোটি 17 লক্ষ বত্রিশ হাজার দুইশ অ্যাশী পুস্থ হার রয়েছে বয়ানব্বই দশমিক আট শূন্য প্রত্যেক লক্ষ অশী হাজার দ্বশটি করোনা আক্তিভাস রয়েছে ସେହିପରି ଗତ ଚବିଶ ଘଣ୍ଟାରେ ଦେଶରୁ ମହାମାରୀ ଆଉ ଚାରିଶହ ଛୟାଳିଶ ସଂକ୍ରମିତଙ୍କ ଜୀବନ ନେଇଛି ମୋଟ ମୃତ୍ୟୁ ସଂଖ୍ୟା ଏକ ଲକ୍ଷ ପଞ୍ଚଷଠି ହଜାର ପାଞ୍ଚଶହ ସତଚାଳିଶକୁ ବୃଦ୍ଧି ପାଇଛି ଦେଶରେ ମୃତ୍ୟୁହାର ରହିଛି ଏକ ଦଶମିକ ତିନି ଏକ ପ୍ରତିଶତ ଭୟଙ୍କର ହେଉଛି କରୋନାର ଦ୍ୱିତୀୟ ଲହର ପ୍ରଥମ ଲହର ତୁଳନାରେ

ବାରଣ କରାଯାଇଛି ଏବେ ଦିଲ୍ଲୀରେ କରୋନାର ଚତୁର୍ଥ ଲହର ଜାରି ରହିଛି ଏହାକୁ ଦୃଷ୍ଟିରେ ରଖି ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଥିବା ନେଇ ଦିଲ୍ଲୀ ସରକାର କହିଛନ୍ତି ରାଜଧାନୀରେ କରୋନା ସଂକ୍ରମଣ ବ୍ୟାପୁଥିବା ବେଳେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ରେଡ୍ କରୁଛି ବିଏମ୍ସି କୋଭିଡ୍ ନିୟମ ଉଲ୍ଲଙ୍ଘନ ଅଭିଯୋଗରେ ସିଲ୍ ହେଲା ଭୁବନେଶ୍ୱରରେ ଥିବା ସିଲିକନ୍ ଇନ୍ଷ୍ଟିଚ୍ୟୁଟ୍ ବିଏମ୍ସି ଆଜି ସିଲ୍ କରିଛି ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ସିଲିକନ୍ ବନ୍ଦ ରହିବ କୋଭିଡ୍ କଟକଣା ଉଲ୍ଲଂଘନ ନେଇ ପୂର୍ବରୁ ସିଲିକନ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ବିଏମ୍ସି କର୍ତ୍ତୃପକ୍ଷ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଏହାପରେ କାର୍ଯ୍ୟାନୁଷ୍ଠାନ कि पाइ क्लास बिना मास्क रे बिना सोशल डिस्टेंस रे क्लास चलता सबके नोटिस इस्यू होता आज सिल करने अर्डर मिलला जे डी सी पठेले सिल कर तो मुझार आम को तो सत दिन प्राइए सिल करूँ आमर चेकिंग भी स्टार्ट हो पिला जो हस्टेल रही चेकिंग पजिट कि हाँ हाँ हटेल खोला रही है कहीं ना पीछे ଆସିବା ପରବର୍ତ୍ତୀ ଖବରକୁ ଗାଁ ପାଖ ମୁଣ୍ଡିଆ ଜମିକୁ ନେଇ ଦୁଇ ଗାଁରେ ବିବାଦ ଲାଗି ରହିଛି ଆଠଗଡ଼ ବଡମ୍ପା ବ୍ଲକ ଭଗତପୁର ଓ ବୁଢାପଙ୍କ ଗ୍ରାମ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ବୋମା ମାଡ଼ ଓ ଗୁଳି ମାଡ଼ରେ ଦୁଇ ଜଣଙ୍କର ମୃତ୍ୟୁ ସହ ଦଶରୁ ଅଧିକ ଲୋକେ ଆହତ ହୋଇଥିବା ଜଣାପଡ଼ିଛି ଆହତମାନଙ୍କୁ ପ୍ରଥମେ ମାଣିଆ ବନ୍ଧରେ ଚିକିତ୍ସା କରାଇବା ସହ ପରବର୍ତ୍ତୀ ସମୟରେ ସେମାନଙ୍କୁ କଟକ ଏସ୍ଏବିକୁ ସ୍ଥାନାନ୍ତରିତ କରାଯାଇଛି ତେବେ ଗୁଳିମାଡ଼ରେ ଯେଉଁ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଛି ସେ ହେଉଛନ୍ତି ଭଗତପୁର ଗାଁର ଅଶ୍ୱିନୀପାଳ ବୋଲି ଜଣାପଡ଼ିଛି ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ମଧ୍ୟ ଉତ୍ତେଜନା ଲାଗି ରହିଛି ହେଉଛି ରାଜପଥ ପଞ୍ଚଷଠି ନମ୍ଘର କଟକ ନରସିଂହପୁର ରାସ୍ତାର ଅଭିମାନପୁର ଛକ ନିକଟରେ ମୃତଦେହ ରଖି ରାସ୍ତାପ୍ରୋଧ କରିଛନ୍ତି ଉଭୟ ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମଧ୍ୟ ସେଠାରେ ମୁତୟନ ଅଛନ୍ତି এনে অধিক আলোচনা কটক আঠগড় প্রতিনিধি ফোন লাইন আমাদের যোড়িয়ে রয়েছেন সাউ সুশান্ত প্রথমে জাঁয়া চাইবুয়ে যে জমি বিরা কু অর্থাৎ যে মুিয়া জমি রয়েছে এ বাদ কু দুই গানে রাতে বিবাদ লাগি রয়েছে বর্তমান স্থিতি কন র উত্তেজনা যে লগি রয়েছে সেখানে বর্তমান স্থিতি কখন দেখছেন তবে মুন্ডিয়া জমি দুই গাঁরে বাদ লাগি রয়েছে সেখানে বর্তমান সময় পুলিশ মুতায় রয়েছেন কারণ ঘটনাস্থলের উত্তেজনা লাগি রয়েছে রাজপথ পঞ্চি নম্বর কটক নরসিংহপুর রাস্তার অভিমানপুর চক নিকটরে মৃতদেহ রক্ষি রাস্তার করা সে পচি পুলিশ উত্তক্ত ল বুঝা সুঝা করুক বর্তমান স্থিতি কম রয়েছে আমি সিধাস যা সে আমার প্রতিনিধি সুশান্ত সাউ আমি সুশা জাঁয়া চাইব বর্তমানে

অভিযোগ কৰা হৈছিল সমাধান পাই কিন্তু সমাধান হৈ নাকি শেষৰ উগ্ৰ ৰূপ লৈছিল যায় কি বুঢ়া পং গ্ৰামৰ কিছু লোক ভগতপুৰ গ্ৰামু আণ্ডগোল কৰিলে এমি গুৰি ফুটাইছিল যাফল অশ্বিনী পাল পবিত্ৰ কি দুইজন পাৰিছে যা আমি সূচনা ৰগতপুৰ অঞ্চলৰ শতাধিক মহিলা পুৰুষ

দেখুন মাধুরী আমি যদি কা গ্রামবাসী শতাধিক গ্রামবাসী যা কি পাঁচশো কি ছশো ঊর্ধ্ব গ্রামবাসী মহিলা পুরুষ উত্তেক্ত অবস্থার অ্লুন্ন পুলিশ ফোর্স চারি পাঁচ জন অফিসর নিযুক্ত অা কি গ্রামবাসী মানে পুলিশ অফিসর অটক রাখা সহ করছেন যা কি এই রাস্তা দিয়ে কিছু আম্বুান করছে যা কি লোক মানবিকতা দেখে কু অন্য ঠার আরম্ভ করে বস সম্পূৰ্ণ অটক ৰখি যা এক প্ৰকাৰ জাতি ঘাট ঠপ হৈ পাৰিছে পুলিচ পক্ষু বাৰম্বাৰ বুজাচুজা কৰিবষ্টা কৰা ভতপুৰ গ্ৰামবী মানে বুজিব নাৰাজ তাৰ এটা দিদী যে বুঢ়া প্ৰামৰ গ্ৰামবী আগ গিফ কৰা আমি এঠাই ডেডবডি লবো শব সং কৰো এপৰ্যন্ত উত্তেজনা লাগি ৰপা লাগি ৰস্তা মাজিৰে মায়াৰ জলুচি মাজুৰি निहतिया ये दृश्य हूँ गोष्ठी संघर्ष अर्थात जमी विपाद को गोषी संघर्ष लगी रही दुई गांधी ये हूँ संघर्ष आज नुहे अर्थात ये घटना हूँ दीर्घ दिन लागू आज ये ईत्योक्त तो रूप नहीं कि आज मृतदेह को रखि रास्तारो कर गोटे प्लाटून पुलिस फोर्स मुतन रही कि पुलिस प्रशासन पक्षर्णसी वर्तमान समय प्रतिश्रति पारिना बहुत बहुत धन्यवाद सुशांत साहू सहित फोन लाइन फोनल ଆସିବା ପରବର୍ତ୍ତୀ ଖବରକୁ ହୋଟେଲ୍ ଆସୋସିଏସନ୍ ସହିତ କରୋନା କଟକଣା ନେଇ କିଲ୍ଲା ପ୍ରଶାସନର ବୈଠକ ପାଞ୍ଚଟି ରାଜ୍ୟରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ କୋଭିଡ୍ ଟେଷ୍ଟ ହେବ ବାଧ୍ୟତାମୂଳକ ପାଞ୍ଚଟି ରାଜ୍ୟ ଯଥା ଛତିଶଗଡ଼ ମଧ୍ୟପ୍ରଦେଶ କେରଳ ପଞ୍ଜାବ ଓ ମହାରାଷ୍ଟ୍ର ରାଜ୍ୟର ପର୍ଯ୍ୟଟକଙ୍କ ପାଇଁ କଟକଣା ବାସ୍ତରି ଘଣ୍ଟା ପୂର୍ବରୁ କୋଭିଡ୍ ନେଗେଟିଭ୍ ରିପୋର୍ଟ ଥିଲେ ମିଳିବ ହୋଟେଲ ପ୍ରବେଶ ବ୍ୟବସ୍ଥା ପର୍ଯ୍ୟଟକ ଟିକା ନେଇଥିଲେ ଲାଗୁ ହେବନି କଟକଣା କଟକଣା ଭାଙ୍ଗୁଥିବା ହୋଟେଲ୍ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ ଦେଇଛନ୍ତି ତାଳଚେର ଥର୍ମାଲ୍ ପ୍ଲାଣ୍ଟ ବନ୍ଦ ପ୍ରତିବାଦରେ ଆଜି ତାଳଚେର୍ରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚାରିଘଣ୍ଟିଆ ଅର୍ଥନୈତିକ ଅବରୋଧ କରାଯାଇଛି ଏଥିଯୋଗୁଁ ଉଭୟ ଟ୍ରକ୍ ଓ ରେଳୱାଗନ୍ ଯୋଗେ ବିଭିନ୍ନ ଶିଳ୍ପାନୁଷ୍ଠାନକୁ କୋଇଲା ପରିବହନ ବନ୍ଦ ରହିଛି ଆନ୍ଦୋଳନକାରୀମାନେ ବାଙ୍କଧରା ଛକ ଡେରା ବଣ୍ଟଲ ଫାଟକ ଶାଳବଣିଆ ପରିବହନ ରାସ୍ତା ସମେତ ଛଅଟି ମୁଖ୍ୟ ସ୍ଥାନରେ ଧାରଣା ଦେବା ସହ ରାସ୍ତା ଅବରୋଧ କରିଛନ୍ତି ଏଥିଯୋଗୁଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଇବେ ବୋଲି ଢେଙ୍କାନାଳ ସାଂସଦ ପ୍ରକାଶ କରିଛନ୍ତି ଏହି ଆନ୍ଦୋଳନକୁ ତାଳିଚେର ଓକିଲ ସଂଘ ସହ ବହୁ ସଂଗଠନ ଓ ଦଳ ସମର୍ଥନ ଜଣାଇଛନ୍ତି ସେହିପରି ଥର୍ମାଲ୍ ପ୍ଲାଣ୍ଟ ପରିସରରେ ଶ୍ରମିକ ଏକତା ମଞ୍ଚ ପକ୍ଷରୁ ଧାରଣା ଓ ବିକ୍ଷୋଭ ଜାରି ରହିଛି এসবি মেডিকাল কলেজ ও হসিটালে করোনা ড্যুটি নিয়োজিত থাক স্বাস্থ্যকর্মী ছটেই প্রতিক দ্বশ পচাশ স্বাস্থ্যকর্মী বিনা নোটিসে ছটে করে মেডিকাল কর্তৃপক্ষ এখন ষাফ নর্স ও পচাশ জন সামিল অনেক গতবর্ষ মার্চ মাছ এসবি মেডিকাল কলেজ ও হসিটালে করোনা ড্যুটি নিয়োজিত প্রথম তিন মাবর্ষ বৃদ্ধি করে

जो मैंने स्वास्थ्यकर्मी जो मैंने दीर्घ दिनधरी लग रही स्वास्थ्यकर्मी छटे को प्रतिपाद कर समस्त स्वास्थ्यकर्मी कितु प्रथम जानकुक चाहबू स्वास्थ्यकर्मी कण रुचि दावी देख् माधुरी जभो भावना जाने गत वर्ष मार्च आरंभ मर्च मास र आरम्भ छ करोना पूरापुरी समग्र राज्य राज्यले कोरोना व्यापि था विभिन्न हस्पिटा विभिन्न मेडिकल नुवा कोरोना बेड बा नस्पिटा कोविड हस्पिटा गराला अनेक स्वास्थ्यकर्मीको नियजित गरिन्टु एस सि मेडिकल जु स्वतन्त्र कोविड हस्पिटा एटी एटी अनेक स्वास्थ्यकर्मीको स्टाफ नर्स बा फार्मासिस्ट मियोजित गरि बर्तमान जहाँ चित्र आसु पाखि वर्षेप जो कोरोना करोना ड्युटी नियोजित ले

এবং সে দাবি রয়েছে সে দাবি নিয়ে সে বর্তমান ধারণার বসু কখন দাবি রয়েছে কখন সে আলোচনা বর্তমান কম হয়েছে কর্তৃপক্ষ সহ সিধাশ যারণার বস্তা স্বাস্থ্যকর্মী তাঁর সহ আমি আলোচনা করা কেবে আপনার মানে ধারণাতে বসুচাও কখন দাবি বর্তমানে दीर्घ छधारण बस धारणा मैंने केवल आम गुहार्ट जनाऊँ कि आम कौन करने चाहूँ आम कहीं बिना नोटिस नोट्रे आकड़ी दे सैटा आम क्वेश्चन आन्सर पचारक मैडम सुपरटे मैडम कहते करोना ना तुमको तो से कढ़ाई जोटिग की सेवेन्ट फाइव बेड्रेने रखी बेसीस्रे पांग रखी से लैब टेक्नीसी को फुल मैंने एनगेज देखते डीओ को फुल एनगेज कि स्टाफ नर्स फार्मासीस्ट मानक समस्तक काढ़ी नौज फार्मासीस्ट आउ आमर स्टाफ नर्स पैंतीस जन बाकी ସମସ୍ତଙ୍କୁ ଆମକୁ କାଢ଼ି ଦେଇଛନ୍ତି କେଉଁ ବିଶେଷରେ କାଢ଼ିଛନ୍ତି ଆମେ ପଚାରିଲାଠୁ ଆମକୁ କହୁଛନ୍ତି ଆମକୁ ଉପରକୁ ଅର୍ଡ଼ର ଆସିନି ଆମେ ଆଜ୍ଞା କିଛି ପାଉନୁ କାହାକୁ କହିବୁ ଛୋଟ ପିଲା ଆମେ ଡ୍ୟୁଟି କରୁଥିଲୁ କରୋନା ସମୟରେ ଏତେ ହଇରାଣ ହରକତ ହେଇ ନିଜକୁ ଚାରିଥର ପଜିଟିଭ୍ କରିକି ପିପି କିଟ୍ ପିନ୍ଧି ଡ୍ୟୁଟି କଲାବେଳେ ଯେଉଁ କଷ୍ଟ ହୁଏ ଏଇଟା କାଳେ ଆମେ ହିଁ ଫିଲ୍ କରୁଛୁ ଏବେ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଫଳ ଗଭର୍ଣ୍ଣମେଣ୍ଟ କହୁଛି କି ଇଏ କହୁଛନ୍ତି ଆମେ କିଛି ଜାଣିନୁ ଆମକୁ ଉପଲ ଲେବୁଲ ପର୍ଯ୍ୟନ୍ତ ପହଞ୍ଚାଇବା ଅଛି ଆମେ କେମିତି କଥା ପହଞ୍ଚାଇବୁ ଆପଣ ଆଗୁଆ ଅନୁରୋଧ ଆପଣ ଯେମିତି ହେଉ ଆପଣ ଉପର ଲେବୁଲ୍ରେ କଥା ପହଞ୍ଚନ୍ତୁ

আমি কিছু জাণিনে পোষ্টিং দিয়ে কথা কুয়া মাধুরী আপনি শুনুলে যে করোনা যোদ্ধা মানে বর্তমান রাস্তায় বসুখান কিছু দিন পূর্ব আপনার পিএমজি অনেক স্বাস্থ্যকর্মী ধারণার এপটে স্বাস্থ্যকর্মী সব এটি ধারণার বসছেন তাঁর দাবি নিয়ে যেহেতু সে করে দিয়ে তাঁর সহ সহ আমি আলোচনা বর্তমানে করোনা যোদ্ধা করোনা যোদ্ধার আপনার সরকার ঘোষণা কলে কিন্তু করে

देखे। देखे। जो कथा कहु बिना नोटिस छटे कर दिया दिगला जेहे तो अनेपटे संक्रमित संख्या बर्तन प्रतिदिन बढ़ूँ अनेपटे जो कॉविड हस्पिटाल खोलियाँ सरकार स्वास्थ्य विभाग पक्ष निर्देश दीजा है किपटे जो स्वास्थ्यकर्मी मानक बर्तमान छटे की दि जाकर कथा बर्तमान किए बुझ के पुण निजुक्ति दीजिए ताबर बर्तमान समस्तक नजर रे कर्तपक्ष के आसिक आलोचना करते हैं जेहतु सेतृप्क गुहार तक लगे कहवा उपर लेवल अर्डर आसे निर्देश आसे

ମନ୍ଦିର ମଧ୍ୟରେ ପ୍ରବେଶ କରି ଚୋରି କରି ନେଇଥିବା ମନ୍ଦିର କମିଟି ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି ଜଗନ୍ନାଥ ମନ୍ଦିରର ଦାନ ବାକ୍ସ ଭାଙ୍ଗି ଚାରି ବର୍ଷର ଦାନ ଟଙ୍କା ଚୋରି କରାଯାଇଥିବା ଅଭିଯୋଗ ହୋଇଛି ମୋଟ ପଚାଶ ହଜାର ଟଙ୍କା ସହ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଥିବା ମା' ଲକ୍ଷ୍ମୀ ମନ୍ଦିର ଓ ବିମଳା ମନ୍ଦିରରେ ମା ପିନ୍ଧିଥିବା ସୁନାର ନାକଫୁଲ ମଥାମଣି ମଧ୍ୟ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ ସକାଳୁ ମନ୍ଦିର ପୂଜାରୀ ରୀତିନୀତି ପାଇଁ ମନ୍ଦିରକୁ ଆସି ଦେଖିବା ପରେ କୋଟଗଡ଼ ପୁଲିସ୍କୁ ଖବର ଦେଇଥିଲେ କୋଟଗୁଡ଼ ପୁଲିସ୍ ଜଗନ୍ନାଥ ମନ୍ଦିରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ନୂଆପଡ଼ାରେ ଆଜି ଜୟ କିଷାନ ମଜଦୂର ସଂଗ୍ରାମ ପରିଷଦ ପକ୍ଷରୁ ଶତାଧିକ ଚାଷୀ କୁରୁମ ପୁରୀ ବିଦ୍ୟୁତ୍ ସବ୍ଷ୍ଟେସନ୍ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପରେ ଓ୍ସ୍କ ନିର୍ବାହୀ ଯନ୍ତ୍ରୀ ଆସି ଚାଷୀ ତଥା ପରିଷଦର ଆବାହକ ସହିତ ବିଦ୍ୟୁତ୍ ସମସ୍ୟା ଉପରେ ବିସ୍ତୃତ ଚର୍ଚ୍ଚା আলোচনা করে চাষী প্রত্যেক আন্দোলন প্রত্যাহৃত হয়েছে ওয়েস নির্বাহী যন্ত্রী জরিয়ায় মুখ্যমন্ত্রী উদ্দেশ্যে ছদফা দাবিপত্র প্রদান করেছেন চাষী ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଗୁଡ଼ିଖୁଳା ଗାଁରେ ହାତୀ ଉପଦ୍ରବ ଗାଁରେ ପୂର୍ଣ୍ଣଚନ୍ଦ୍ର ସିଂହ ଘରେ ଶୋଇଥିବା ବେଳେ ହାତୀ ଆକ୍ରମଣ କରିଥିଲା ହାତୀ ଘରଟିକୁ ଭାଙ୍ଗି ଦେଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପୂର୍ଣ୍ଣଚନ୍ଦ୍ର ସେହିପରି ଗାଁର ଅନ୍ୟ କିଛି ଲୋକଙ୍କର ମଧ୍ୟ ଜିନିଷପତ୍ର ହାତୀ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି ହାତୀ ଉପଦ୍ରବ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି ଗୁଡ଼ିଖୁଳା ଗାଁଟି ଦେବଗିରି ପାହାଡ଼ ପାଦଦେଶ ତଳେ ଅବସ୍ଥିତ ଥିବାରୁ ବାରମ୍ଭାର ହାତୀ ଗାଁ ମୁହାଁ ହୋଇ ଧନ ଜୀବନ ନଷ୍ଟ କରୁଛି ଆସନ୍ତା ଚଉଦ ଏପ୍ରିଲ୍ରେ ନିରାଟମ୍ବର ଭାବେ ପାଳିତ ହେବ ହନୁମାନ ଜୟନ୍ତୀ ଏନେଇ ବୃକ୍ଷ ହିଲ୍ସ୍ଥିତ ରାମମନ୍ଦିରଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି ବୈଠକରେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ନିଜ ନିଜ ମତ ରଖିଥିଲେ ଆଗାମୀ ଏପ୍ରିଲ୍ ତେର ତାରିଖରେ ହିନ୍ଦୁ ନବବର୍ଷ ପାଳନ ପାଇଁ ପ୍ରତିବର୍ଷ ଭଳି ଭବ୍ୟ ବାଇକ୍ ରାଲି କରାଯିବ ଚଉଦ ତାରିଖରେ ପାରମ୍ପରିକ ହନୁମାନ ଜୟନ୍ତୀର ଭବ୍ୟ ଆଖଡ଼ା ଶୋଭାଯାତ୍ରା ସହିତ ବିଭିନ୍ନ ସ୍ଥାନରୁ ବାହାରି ସହର ପରିକ୍ରମା କରିବ ହନୁମାନ ଜୟନ୍ତୀ ଅବସରରେ ପ୍ରତି ଘରେ ଯେପରି ଦୀପ ଜଳିବ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି समय सारी बुलेटिन को यह रखु अधिक खबरें देखु था न्यूज नमस्कार